12ଟା ହେଲାଣି ଏବେ କ୍ଷୀର ମଉସା ଆସିକି କ୍ଷୀର ଦେଇକି ଗଲେ। ଏବେ ରୋଷେଇ ଷ୍ଟାର୍ଟ କରିବା ଆଉ। ଗୋଟେ ପଟେ କ୍ଷୀର ଫାଷ୍ଟ ବସେଇବି ତାପରେ ଭାତ ହରିକା ବସେଇବି ଆଉ। ଏଇଠି ଫାଷ୍ଟ ଭାତ ପାଣି ବସେଇଲି। ଏଇଠି କ୍ଷୀର ଛାଣିକି ଗୋଟେ ପଟେ କ୍ଷୀର ବସେଇଦେବି। ସାଙ୍ଗମାନେ ଟିକେ ଦେଖନ୍ତୁ ଏ ପିଲାଟା କେତେ ନିରୀହ। ସିଏ କୋଉଠି ଦେଖନ୍ତୁ କଳା ଲଗେଇଛି ତା ମୁଣ୍ଡରେ ଏଠି କଳା। ମୋ ଗାଲରେ ବି ସେ କଳା ଲଗେଇ ଦେଇଛି। ସେ କହିଲା ମୁଁ କାହିଁ ଏକା ଲଗେଇବି 2 ଜଣ ମିଶିକି ଲଗେଇବି। ଦେଖୁନା ଟିକେ ମୁଁ ବସିଛି ବୋଲି ସେ କେମିତି ହଉଛି। ସେ ଖାଲି ତ କହୁଛି ବୁଲିବି ଆଉ ଏତେ କିଏ ବୁଲେଇବ ଅର୍କିରେ। କେମିତି ରାଗୁଛି ଦେଖନ୍ତୁ ଏତେ ରାଗ ତାର। ଯିବା ବୁଲି ଯିବା ହଉ ଯିବା ଲୋ ମା ଯିବା କହିଲି ବୁଝିଲା କି ସେ ବୁଝିଲା ଯିବା। ଦେଖନ୍ତୁ ପୁଣି ବସି ପଇଲି ମାନେ କ୍ୟାମେରା ଅନ୍ କଲି ମାନେ ଭିଡିଓ କରୁଛି ଜାଣିପାରିଲା ନାଇଁ କାହିଁକି ବୁଲଉନି ସେଥିପାଇଁ ପୁଣି ଏମିତି ହେଲା। ଏ ଯିବା ହଁ ଯିବା ଦେଖିଲେ ତ